ସମସ୍ତଙ୍କୁ ମୋର ନମସ୍କାର। ଆମେ ଏଇଟା ବୀର ମହାରାଜପୁର ଆମେ ଧନୁଯାତ୍ରା ଦେଖବାର୍ ଲାଗି ଯାଉଛୁ। ଆଉ ଆମର ଏଇଟା ବୀର ମହାରାଜପୁରର ଆମର ଚାର ଛକ ଏଇଟା ଯାଉଛୁ। ଗୋଟେ କାମ ଥି ଯାଉଛୁ। ଆପଣମାନଙ୍କୁ ଯାଇ ସାରିଲା ପରେ ଦେଖାମି। ଆଉ ଦେଖ ଆମର ଯାତ୍ରାର ଆଜି ଲାଷ୍ଟ ଦିନ ଆର୍ ଦେଖବାର୍ ଲାଗି ବହୁତ ଲୋକ ବି ଆଉଛନ୍ ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଚାର ଛକ ପାଖାପାଖି ଆଇଲିନ। ଦେଖ ଆମର ବୀର ମହାରାଜପୁର ଏଇଟା ଚାର ଛକ। ଆମେ ଏଇଟା ଯାଉଛୁ ମଟନ ନେଇ ଯାଉଛୁ। ଆମର ଭାଇର କ୍ୱାର୍ଟରକେ ଆଇଛୁ। ଏଇଟା ରାନ୍ଧିକିରି ଖାଇକିରି ଆମେ ଯାତ୍ରା ଦେଖି ଯିବାର୍ ଲାଗି ଏଇଟା ମଟନ ନେଇ ଯାଉଛୁ। ଆର୍ ଆପଣମାନଙ୍କୁ ଦେଖା ବି ଗଲା ଦେଖ ଆମେ ରୁମ୍କେ ପହଞ୍ଚି ସାରିଲା ପରେ ଏଇଟା ମଟନ କଷା ହଉଛି। ଆର୍ ବନାବାଲି ମୋର ଭାଇଟା ସାନଟା कहना बना हो भाई मटन मटन देख यहाँ मोर भाई क्वार्टर के आईजु और यहाँ मटन आनिक बनाऊँ यात्रा देखी आई आमर बीएमपुर ब्लॉक के भात पूरा रेडी हो गलान आईटा कोबी तरकारी होता मटनटा रेडी हो खाई खुआ सारे यात्रा देखी जीमु पूरा रेडी हो गला बर्तमान खाइबार लगे पूरा बसी पड़े नंबर भंजा ରାନ୍ଧିକିରି ଖାଇବା ଲାଗି ବସି ପଡ଼ିଲେ। ଏଇଟା ଆମର ଭଞ୍ଜା ଆର୍ ଏଇଟା ମୋର ଭାଇ ଏଇଟା ମୁଇଁ ଦେଖ ଖାଇବା ଲାଗି ପୁରା ବସି ସାରିଲୁନ। ଏଇଟା ଆଛନ୍ पूरा खाना पूरा रेडी मोर भंजा खाई सारा मटन भात भाई खाऊ मटन भात दुई लोग एका संगे खाई मुईटा ଖାଇ ସାରିଲା ପରେ ଦେଖବା ଲାଗି ପଳାଇସି। ଦେଖ ମେନ୍ ଗେଟ୍ଟା ଆମର କେନ୍ତା ସଜା ହେଇଛି। ଏଇଟା ଧନୁଯାତ୍ରା ଭିତରକେ ଇହାଛନ୍ ଯିବି ଆପଣମାନଙ୍କୁ ଦେଖାବି ଭିତରେ କେନ୍ତା ହେଇଛି। ଆଉ ଆପଣମାନେ ଏଇଟା ଦେଖୁଥିବେ କଂସ ମହାରାଜଙ୍କର ଗାଡ଼ି ଏଇଟା। ଆଉ ଦେଖ ବହୁତ ଦେଖ ଏଇଟା କଂସ ଦରବାରରେ କେତେ ଲୋକ ହେଇଛନ୍ ବହୁତ ଲୋକ ହେଇଛନ୍। ଆଜି ଲାଷ୍ଟଟା ଦେଖବାର୍ ଲାଗି କଂସ ମହାରାଜର ଏଇଟା ଦରବାର ଆର୍ ଦେଖବାର୍ ଲାଗି ଗନୁ ଯେ କଂସ ମହାରାଜ ନାଇଁ ଆସିଥାଇ। ଆର୍ ଏଇଟା ଡ୍ୟାନ୍ସ କରବାରେ ଟିକେ ଦେଖୁଁ ବୋଲି Sunena and Karisma Naikri Asusa. और अभी तो रुको क्लाइमैक्स अभी बाकी
କଂସ ମହାରାଜ ତାଙ୍କର ଦରବାରରେ ପ୍ରବେଶ दीपम हरतु मे पापम दीप ज्योति नमोस्तुते शुभम करोतु कल्याणम आरोग्यम सुख संपदः द्वेष बुद्धि विनाशाय आत्मज्योति नमोस्तुते आत्मज्योति प्रदीप्ताय ब्रह्मज्योति नमोस्तुते ब्रह्मज्योति प्रदीप्ताय गुरुज्योति नमोस्तुते कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि नमो गणेश विघ्नेश गिरिजानन्दं प्रभो मम विघ्न विनाशाय गणाधिपतये नमः। एवं सम्मानित अतिथि भाବରେ ଆସିଥିବା ନଳିନୀ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ପୁଷ୍ପମାଲ୍ୟ ଦେଉଛନ୍ତି ନିଜେ ଆଜିର ସଭାପତି ଏବଂ ସମସ୍ତଙ୍କୁ ଉପଢୌକନ ନିଜ ମହାରାଜ କାରଣ ଏଥିରୁ ଆମେ ଜାଣିବା ଯେ ବନ୍ଧୁମାନଙ୍କୁ ନିମନ୍ତ୍ରଣ କଲେ କିଭଳି ଭାବରେ ସମ୍ମାନ କରାଯାଇଥାଏ। ନିଜେ ମହାରାଜ ନିମନ୍ତ୍ରଣ କରିଥିବାରୁ ସମସ୍ତ ଅତିଥି ଅଧିକାରୀମାନଙ୍କୁ ଉପଢୌକନ ଦେଇ ନିଜେ ସମ୍ବର୍ଦ୍ଧିତ କରୁଛନ୍ତି। ତେଣୁ এই ଧନୁଯାତ୍ରା ଆମକୁ ସୁଝାଇ ଦିଏ ଯେ ଭାଇଚାରାର ଯାତ୍ରା ଇଏ এই ଯାତ୍ରା ଯାହାକୁ ବି ମଞ୍ଚକୁ ନିମନ୍ତ୍ରଣ କରାଯାଇଥାଏ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥାଏ। इटा मोर मेट्रिक क्लास सांगटे इता ना हला मंगल आर बहुत दिन पर इटा भेट पड़ल आमे इटा वीर महाराजपुर औ भेट पड़ला परे कहले कि चलो टिके बुली बुला कर जिमा सब आड़ू आयमा आर इटा देखो आम स्टेशनरी सामान मान आइजे चश्मा दुकान भी अच्छे बहुत लोक भी ହେଇଛନ୍। आपण माने तो देखी पारुथिबे केते भीड़ अच्छे
ଯାତ୍ରାଟା ଆମର କେତେ ଲୋକ ଅଛନ୍ ଆରୁ ବହୁତ ବି ଦେଖ ଏଇଟା ଆମେ ଶିମଲା ମିର୍ଚ ଏଇଟା ଖାଉଛୁ ମୋର ଫ୍ରେଣ୍ଡ ସାଙ୍ଗେ ବହୁତ ଦିନ ପରେ কি কয় মা চলে সখা নাই ଦେଖ ଏଇଟା ଆମେ ପାମ୍ପଡ଼ ଖାଇବା ଲାଗି ପଳାଇଲୁ ମୋର ସାଙ୍ଗ ସାଙ୍ଗେ ଦେଖ କେନ୍ତା ବନେଇକିରି ଦିଆ ହେଇଛେ ଆର୍ ଆମେ ଏଇଟା ପାପଡ଼ ଖାଉଛୁ ମୋର ସାଙ୍ଗ ସାଙ୍ଗେ ପାପଡ଼ ଖାଇ ସାରିଲା ପରେ ଫେର୍ ଯାତ୍ରା ଦେଖବା ଲାଗି
ଫଟୋ ଫଟା ଗୋଟେ ହେଇ ଦେସୁଁ ବୋଇଲୁ ଫଟୋ ହେଲୁ। ଆର୍ ଇଟା ଆପଣମାନେ କାଣା ଖାଉଛୁ କହିବେ ଜାଣିପାରବେ ହେଲେ କମେଣ୍ଟ କରିବେ। ବର୍ତ୍ତମାନ ଏଇଟା ଦେଖ ଆମର କୃଷ୍ଣ ଭଗବାନ ଆରୁ ବଲରାମ ଟା ଆଉଛନ୍ ଆମର
কি বিনা শিখেগা আমাটা ମୋ ସୃଷ୍ଟି ମୁଁ ହିଁ ବିଲନ ମୁଁ ହିଁ ଧାରଣ କରିଥିଲି ମୀନ ରୂପ ମୁଁ କେବଳ ମୁଁ ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ यदा यदा हि धर्मस्य ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहम् परित्राणाय साधूनां विनाशाय च दुष्कृताम् धर्म संस्थापनार्थाय संभवामि युगे युगे ଆପଣମାନେ ଦେଖୁଥିବେ ଯାତ୍ରା ସରିଲାନ ଏଇଟା ବମ୍ ବି ଫୁଟଉଛନ୍ ଆମର କଂସ ମହାରାଜର ବି ବଧ ହେଇସାରିଲାନ ଆର୍ ଆପଣମାନେ ଦେଖିଥିବେ କେତେ ଆମର ଲୋକମାନେ ହେଇଥିଲେ ବହୁତ ଲୋକ ହେଇଥିଲେ ଯାତ୍ରା ଦେଖବାର୍ ଲାଗି ଆଉ ଧୀରେ ଧୀରେ କରି କଂସ ଦରବାର ବି ଖାଲି ହେଇଗଲାନ ଆର୍ ଆପଣମାନେ ତ ଇ ଭିଡ଼ିଓ ଦେଖିବେ ଯଦି ଦେଖିବେ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ ଆର୍ ସେୟାର ବି କରିବେ ଆର୍ ଲାଇକ୍ ବି କରିବେ ଆର୍ ସବସ୍କ୍ରାଇବ୍ ବି କରିବେ ଆଜି ପାଇଁ ରହୁଛି ଲଭ୍ ୟୁ ଅଲ୍ ଜୟ ଜଗନ୍ନାଥ।